ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଲେଖା ହେଇଛି ଜେଲରୁ ମୁକୁଳିଲେ ନିର୍ଭୟା ଦୋଷୀ ଚିନ୍ତାରେ ଏପି ସିଂ। ତ ଲାଗୁଥିବ କଥାଟା ଓଲଟା ଲେଖା ହେଇଛି, ତ ଏପି ସିଂ କାହିଁକି ଚିନ୍ତାରେ ରହିବେ? ଏପି ସିଂ ତ ଖୁସି ହେବା କଥା, କାହିଁକିନା ସେମାନଙ୍କ ପାଇଁ ଲଢ଼ୁଥିଲେ ଅଭିୟସ୍ଲି। ଦେଖନ୍ତୁ, କଥାଟା ଏମିତି ହେଇଛି ଯେ ତାଙ୍କୁ ଏବେ ରିସେଣ୍ଟଲି ଦିଲ୍ଲୀ ହାଇକୋର୍ଟ ଦେଇ ଅର୍ଡର୍ ଦେଇଛି ତିହାର ଜେଲକୁ, କି ସେମାନଙ୍କୁ ମିଡ଼ିଆବାଲା ହେଲା ପଚାରି ପାରିବେ ବିଭିନ୍ନ ପ୍ରକାର କ୍ୱେଶ୍ଚେନ୍, ତାଙ୍କର ଯାହା ବି ସଜେସନ୍ ଅଛି ସେ ଡାଇରେକ୍ଟ କହିପାରିବେ, ଓକିଲ ଦ୍ୱାରା ନୁହେଁ ନିଜ ଦ୍ୱାରା କହିପାରିବେ। ଓକେ, ଏପି ସିଂ କାହିଁ ଚିନ୍ତା? ଦେଖନ୍ତୁ, ତାଙ୍କ ଓକିଲ ଅଛନ୍ତି ଏପି ସିଂ, ତ ତାଙ୍କ କେସ୍ ଅଲରେଡି କିଏ ଲଢୁଛି? ଏପି ସିଂ ଲଢୁଛନ୍ତି। ଓକେ, ତ ପ୍ରତ୍ୟେକ ଜିନିଷ ତାଙ୍କୁ ପଚାରିବା ପାଇଁ ସମୟ ଦିଆ ନଯାଏ, ଯେତେବେଳେ ବି ଦିଆଯାଏ ଏଥିରେ ଲିଗାଲ କଷ୍ଟଡିରେ ଦିଆଯାଏ। ତେଣୁ ମିଡ଼ିଆବାଲା ଯେଉଁ ପଚାରିବେ କି ତା ମାନେ ନୁହେଁ ଯେ ଫ୍ରେମ୍ ହେଇଥିବା କ୍ୱେଶ୍ଚେନ୍ କିମ୍ବା ଯାହା ଜିନିଷ ଏପି ସିଂଙ୍କୁ କୋର୍ଟ ପଚାରିଛି କିମ୍ବା କୋର୍ଟକୁ ଯେଉଁ ପ୍ରକାର ପ୍ରୁଫ୍ ଦେଖେଇଛି ଏପି ସିଂ, ସେହି ପ୍ରକାର କଥା ପଚରା ହେବ କାହାକୁ? ନିର୍ଭୟା ଦୋଷୀମାନଙ୍କୁ, ଚାରିଜଣଙ୍କୁ। ତେଣୁ କଥା ମିସ୍ମେଚ୍ ହେବ ଯଦି ଏପି ସିଂ ଫସିପାରନ୍ତି। ଜିନିଷ କ'ଣ, ମନେକର ତାଙ୍କୁ ଗୋଟେ ଅଲଗା କଥା କିଛି ପଚରା ହେଇଥିଲା, ତ ସିଏ ସେଠାରେ ଅଲଗା ଜବାବ ଦେଇଦେବେ, ବଟ୍ ଓକିଲ ଏପି ସିଂ ସିଏ ଅଲଗା ପ୍ରକାର ଫାଇଲ୍ ୟାଙ୍କ ପାଇଁ ପ୍ରୁଫ୍ କରାଇଛନ୍ତି। ତେଣୁ କଥା ମିସ୍ମେଚ୍ ହେଇଯାଇପାରେ, ଯାହାକି ଏବେ ସେଇଟା ବଡ଼ ଟେନସନ୍ର କାରଣ ହେଇଛି ଏପି ସିଂ ପାଇଁ। ଏପି ସିଂ କେବେ ବି ଭାବିନଥିଲେ ଭାରତ ସମ୍ବିଧାନର ଯାହା ନିୟମ ଅଛି, ଯିଏ ବି ଏଇ ପ୍ରକାର ଭୁଲ କରିବ ଦୋଷଗର ତାକୁ କେବେ ମିଡ଼ିଆ ସାମ୍ନାରେ ଇଣ୍ଟରଭ୍ୟୁ କରିବା ପାଇଁ ଏପର୍ଯ୍ୟନ୍ତ ଭାରତ ସରକାର କନଷ୍ଟିଚ୍ୟୁସନ୍ ଅନୁସାରେ ନିୟମ ନଥିଲା। ବଟ୍ ଏଇଟା ଗୋଟେ ସ୍ପେଶାଲ କେସ୍ ହେଇଗଲା, କାରଣ ସରକାର ବି ଏଇ ଜିନିଷ ପ୍ରୁଫ୍ କରିବା ପାଇଁ ଚାହୁଁଛି କି ଏପି ସିଂ ସତରେ ସତ କହୁଛି ନା ଏପି ସିଂ ମିଛ କହୁଛି। ଯଦି ଏପି ସିଂ କଥା ଧରା ପଡ଼ିଯିବ, ତେଣୁ ଯାହା ବି କୁହା ହେଇଥିଲା ଦିଲ୍ଲୀ ହାଇକୋର୍ଟରେ କି ଏପି ସିଂ ତମେ ନିଆଁ ସହିତ ଖେଳିବ ନାହିଁ, ପଛରେ ତମକୁ ପସ୍ତେଇବାକୁ ପଡ଼ିବ, ମେ ବି ସେଇ ଜିନିଷ ରେଜଲ୍ଟ ଆସିଯାଇପାରେ ଏପି ସିଂଙ୍କ ଏଗେନ୍ଷ୍ଟରେ। ତେଣୁ ଯାହା ବି ହେଉନା କାହିଁକି, ତ ଆଙ୍କୁ ଅଲରେଡି ଜେଲ୍ ବାହାରକୁ ଯେଉଁ କରାହେବ, ନୋ ଡାଉଟ୍ ବହୁତ ଜଲ୍ଦି ହିଁ ଆଙ୍କୁ କରାହେବ ଦୁଇ ତିନି ଦିନ ଭିତରେ। ତ ମିଡ଼ିଆବାଲା ପ୍ଲାନିଂ ହେଉଛି, ସିର୍ଫ ଗଭର୍ଣ୍ଣମେଣ୍ଟ ନୁହଁ, ଡିଡି ଦୂରଦର୍ଶନବାଲା ତ ଯିବେ, ତା ସହିତ ବାକି ପ୍ରାଇଭେଟ୍ ମିଡ଼ିଆ ବି ଆଲାଉ କରାହେବ ସମସ୍ତଙ୍କୁ। ତେଣୁ ଡେଫିନେଟ୍ଲି ଯାହା ବି ସେମାନଙ୍କ କଥା ରହିବ ତାକୁ କମ୍ପେୟାର କରାହେବ ଏପି ସିଂ ଓକିଲ ଏପି ସିଂଙ୍କର ତାଙ୍କର ଯାହା ବି ଫାଇଲ୍ ସେଠି ସବମିଟ୍ କରିଛନ୍ତି। ତେଣୁ ଡେଫିନେଟ୍ଲି ଆମେ ଠିକ୍ ଭାବରେ ଚର୍ଚ୍ଚା କରିବା ସେ ବିଷୟରେ, ଡିଟେଲ୍ସ ତାଙ୍କ କଥା କ'ଣ ରହିଛି, ଏପି ସିଂଙ୍କ କଥା କ'ଣ ରହିଛି, ଡିଟେଲ୍ସ ପ୍ରୋଜେକ୍ଟ ଆନାଲିସିସ୍ କରିକି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଆଣିବି। ଓକେ, ଯଦି ଭିଡ଼ିଓ ଭଲ ଲାଗୁଛି ଡେଫିନେଟ୍ଲି ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଟେଷ୍ଟ ଭିଡ଼ିଓ ଏଇ ଓଡ଼ିଆ ବିଦ୍ୟାଳୟ ମାଧ୍ୟମରେ ପାଇବା ପାଇଁ। ତେଣୁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲସ୍ ଲାଇକ୍ କରିଥାନ୍ତୁ। ରଖୁଛି, ନମସ୍କାର।